କୁମାର ପୂର୍ଣ୍ଣିମା କୁମାରୀମାନଙ୍କର ବଡ଼ ପର୍ବ। କୁମାର ପୂର୍ଣ୍ଣମୀ ପାଇଁ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ। କୁମାରୀ କନ୍ୟାମାନେ କେତେ ଆଶା ଓ ସ୍ୱପ୍ନ ନେଇ ଚାହିଁ ରହିଥାନ୍ତି ଏହି ଦିନଟିକୁ। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ, ସେଥିପାଇଁ ଭୋରୁ ନିତ୍ୟକର୍ମ ସାରି ସୂର୍ଯ୍ୟ ଦେବତାଙ୍କ ନିକଟରେ ଲିଆ ଆଞ୍ଜଳି ଟେକିବା ସହିତ ସନ୍ଧ୍ୟା ସମୟରେ ଚନ୍ଦ୍ରପୂଜା କରିବା ସହ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥାଏ କୁମାରୀ ବିବାହ। ବିଶେଷ କରି ଲକ୍ଷ୍ମୀ ପୁରାଣ ଅନୁସାରେ କୁମାରୀ କୁମାରୀଙ୍କ ମଧ୍ୟରେ ବୈଦିକ ରୀତିନୀତି ଅନୁସାରେ ଲକ୍ଷ୍ମୀ ନାରାୟଣ ବିବାହ ତିଥି ଅନୁସାରେ ବିବାହ ସମ୍ପନ୍ନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଦୁଇ ଦିନ କୁମାର ପୂର୍ଣ୍ଣମୀ ଥିବାରୁ ବିଭିନ୍ନ ସ୍ଥାନରେ ଦୁଇ ଦିନ ପାଳନ କରାଯାଉଛି କୁମାର ପୂର୍ଣ୍ଣିମା। ପିପିଲି ଭାରତୀପୁର ଗ୍ରାମ କୁମାରୀ ପୂର୍ଣ୍ଣିମା ଦିନ ଏହି ଗ୍ରାମରେ କଣ୍ଢେଇ ବିବାହର ପରମ୍ପରା ରହିଆସିଛି। ବିବାହ ପାଇଁ ଯୌତୁକର ଆବଶ୍ୟକତା ନାହିଁ, ବିନା ଯୌତୁକରେ ଧୁମ୍ଧାମ୍ରେ ହୋଇପାରେ ବିବାହ। ଏହିଭଳି ସଚେତନତାର ବାର୍ତ୍ତା ଦେଇ ଅନୁଷ୍ଠିତ ହୋଇଥାଏ କଣ୍ଢେଇ ବିବାହ। ବିଶେଷ କରି ବିଭିନ୍ନ ସ୍ଥାନ ଭଳି ଏଠାରେ କୁମାର ପୂର୍ଣ୍ଣିମା ପାଳନ କରାଯାଉଥିଲେ ମଧ୍ୟ ଅନ୍ୟଠାରୁ ରହିଥାଏ ସମ୍ପୂର୍ଣ୍ଣ ନିଆରା। ଗ୍ରାମର କୁମାରୀମାନେ ପରମ୍ପରା ଅନୁସାରେ ପାଳନ କରିଥାନ୍ତି କୁମାର ପୂର୍ଣ୍ଣମୀ। ବିଶ୍ୱାସ କାର୍ତ୍ତିକଙ୍କ ଭଳି ସୁନ୍ଦର ଗୁଣବାନ ବଳବାନ ଜୀବନସାଥୀଟିଏ ପାଇପାରିବେ। ଏଥିପାଇଁ କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ଭୋର ଉଠି ନିଜର ନିତ୍ୟକର୍ମ ସାରି ନୂଆଲୁଗା ପରିଧାନ କରି ଏକାଠି ହୋଇଥାନ୍ତି ତୁଳସୀ ଚଉରା ମୂଳରେ। ଏଠାରେ ସୂର୍ଯ୍ୟ ଓ କାର୍ତ୍ତିକଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରି ସୁଖ ସୌଭାଗ୍ୟ ଧନ କାମନା କରିଥାନ୍ତି। ଆଞ୍ଜୁଳାରେ ସାତ ପ୍ରକାର ଫଳ ଧରି ସୂର୍ଯ୍ୟଙ୍କୁ ଅର୍ପଣ କରିଥାନ୍ତି। ଦିନ ତମାମ ନିର୍ଜଳ ଉପବାସ ରହିଥାନ୍ତି। ଦିନରେ କୁମାରୀମାନେ ବିଭିନ୍ନ ଖେଳକୁଦରେ ସମୟ ଅତିବାହିତ କରି ପୁଣି ସନ୍ଧ୍ୟା ସମୟରେ ତୁଳସୀ ଚଉରା ନିକଟରେ ଏକାଠି ହୋଇ ପ୍ରସ୍ତୁତ କରିଥାନ୍ତି ଚାନ୍ଦ। ଏହି ଚାନ୍ଦ ଭୋଗକୁ ପରେ ସେମାନେ ସେବନ କରିଥାନ୍ତି। ଆଶା ଜୀବନରେ ଭଲ ଜୀବନସାଥୀଟିଏ ପାଇବେ। କୁମାର ପୂର୍ଣ୍ଣିମା ତ ହେଉଛି ଆମର ସମସ୍ତଙ୍କ କୁଆରୀମାନଙ୍କର ପର୍ବ। ବିଶେଷ କରି ଆମେ ଗୋଟେ ଭଲ ଜୀବନସାଥୀ ପାଇବା ପାଇଁ ଏହି ପର୍ବଟି ପାଳନ କରିଥାଉ। କିନ୍ତୁ ଆମ ଗାଁରେ ଏଇଟା ଟିକେ ଅଲଗା ନିଆରା ପାଖରେ ହେଉଛି, ଯୋଉଟାକି ହେଉଛି କଣ୍ଢେଇ ବାହାଘର, ଯୋଉଟାକି ଆମେ ଗୋଟେ ପୁଅ ଆଉ ଗୋଟେ ପୁଅକୁ ନ ନେଇକି ଆମେ ଦୁଇଟି ଝିଅ ଭିତରେ ଏହି ବିବାହଟି ଆରମ୍ଭ କରିଛୁ। ଦୀର୍ଘ 8 ବର୍ଷ ଧରି ଆମେ ଏହି ପର୍ବଟି ପାଳନ କରିଆସୁ, ଯାହାଫଳରେ ଆମର ବିବାହିତ ହେଇଥିବା ନା ଝିଅମାନେ ଆଉ ଆମେ ଥିବା ବାଡୁଆମାନେ ସମସ୍ତେ ଏଥିରେ ଯୋଗ ଦିଅନ୍ତି ଆଉ ବହୁତ ମଜାମସ୍ତି ମଧ୍ୟ କରନ୍ତି। ହଁ, ସକାଳେ ସବୁ ଯେମିତି ନାଳ ନୀତି ଥାଏ, ସକାଳେ ଆଞ୍ଜୁଳି କରି ରାତିରେ ଚନ୍ଦ୍ର ପୂର୍ଣ୍ଣିମା ଆମେ ସବୁ ଯେମିତି ହବା କଥା ହୁଏ, କିନ୍ତୁ ଅଧିକାଂଶ ଆମେ ଟିକେ ଅଧିକା ହୁଏ ନା କଣ କଣ୍ଢେଇ ବାହାଘରଟି ତାର ବିଶେଷ ଚାନ୍ଦଟା କୁହନ୍ତି କି ଭଲ ବର ପାଇବା ପାଇଁ ଆଉ ସୁନ୍ଦର ବର ପାଇବା ପାଇଁ ଆମେ ଚାନ୍ଦକୁ ଆମର କଣ୍ଢେଇ ବାହାଘର ଉଦ୍ଦେଶ୍ୟ ତ ହେଉଛି ଯୌତୁକ ପ୍ରଥା। ବର୍ତ୍ତମାନ ସମୟରେ ଯୌତୁକ ଏଇଟା ପ୍ରାୟ 9 ବର୍ଷର ପରମ୍ପରା। 9 ବର୍ଷ ହେଲାଣି ଆମେ ବଡ ଛୋଟ ସବୁ ଝିଅମାନେ ଇଭେନ୍ ଗ୍ରାମର କିଛି ଲୋକମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏହାପରେ ସନ୍ଧ୍ୟା ସମୟରେ ଗାଁରେ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ କୁମାରୀ ବିବାହ। ଲକ୍ଷ୍ମୀ ପୁରାଣ ଅନୁସାରେ ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କ ବିବାହ ତିଥି ଥାଏ ଉକ୍ତ ଦିନ ଗ୍ରାମର ଦୁଇ ଜଣ କୁମାରୀ କନ୍ୟାଙ୍କ ମଧ୍ୟରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ହୋଇଥାଏ। ଏଥିପାଇଁ ବର ପକ୍ଷ ଶୋଭାଯାତ୍ରାରେ ଆସି କନ୍ୟା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥାଏ ବିବାହ କାର୍ଯ୍ୟ। ବୈଦିକ ରୀତି ଭଳି ଦୁଇ ଜଣ ଝିଅଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ବନ୍ଧାପନ କରାଯାଇଥାଏ ନବବଧୂଙ୍କୁ। କୁମାରୀ ଝିଅମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୋଜିରେ ଆପ୍ୟାୟିତ ହୋଇଥାନ୍ତି ସମସ୍ତେ। ଦୀର୍ଘ 9 ବର୍ଷ ହେଲାଣି ଭାରତୀପୁର ଗାଁ ଭାଇଚାରା ଗାଁ ଆଉ ସମସ୍ତଙ୍କୁ ଝିଅମାନଙ୍କର କୁମାରୀମାନଙ୍କୁ ଏକାଠି କରି ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ ସହଯୋଗ ଗାଁର ଗ୍ରାମବାସୀ ସମସ୍ତ ମା ମାନେ ଭଉଣୀ ମାନେ ସମସ୍ତେ ଆନନ୍ଦ ସହିତ ଏ କୁମାର ଉତ୍ସବଟିକୁ ପାଳନ କରୁଛନ୍ତି। ବହୁ ଆଡମ୍ବରରେ ମଧ୍ୟ କାର୍ଯ୍ୟକ୍ରମ କରାହେଉଛି। ଗୋଟେ ପିପିଲି ବ୍ଲକର ସବୁଠାରୁ ଉଚ୍ଚକୋଟୀର ଭାରତୀପୁର ପଞ୍ଚାୟତ, ଏହି ପଞ୍ଚାୟତର ଏକ ନିଆରା ପରମ୍ପରା ଆଉ ଆମ ପୁରୀ ଜିଲ୍ଲାରେ ଏକ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ କରାହେଉଛି। ଆପଣମାନଙ୍କର ସହଯୋଗରେ, ସମସ୍ତଙ୍କ ସହଯୋଗରେ ଗ୍ରାମବାସୀଙ୍କ ଯୁବକ ସାଥୀ, ଯୁବକ ମା ମାନେ, ସମସ୍ତେ ଯୁବତୀମାନେ ସମସ୍ତେ ମିଳିମିଶି ଏହି କାର୍ଯ୍ୟକ୍ରମ ମେହେନ୍ଦି ଠାରୁ ଆରମ୍ଭ କରି ଆଉ ମଙ୍ଗନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିବାହ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ରୋଷଣୀ ସାହିତ୍ୟରେ ଆପଣମାନେ ଦେଖୁଛନ୍ତି। ମାନେ ଅନେକ ଝିଅମାନେ ଆଉ ଏ ଗାଁର ସମସ୍ତ ଝିଅମାନେ, ମା ମାନେ, ଭଉଣୀ ମାନେ ସମସ୍ତେ ସାଥୀ ଏ କାର୍ଯ୍ୟକ୍ରମକୁ, ଉତ୍ସବକୁ, ଏ କୁମାର ଉତ୍ସବକୁ ସଫଳ ମଣ୍ଡିତ କରିବା ପାଇଁ ତାଙ୍କର ଯୋଉ ଉଦ୍ୟମ ରହର ଏ ଛୋଟ ପିଲାମାନଙ୍କୁ, ଛୋଟ ଭଉଣୀମାନଙ୍କୁ ମୁଁ ମଧ୍ୟ ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଦୀର୍ଘ ଜୀବନ କାମନା କରୁଛି। ନିଶ୍ଚିତ ଏହି କାର୍ଯ୍ୟକ୍ରମକୁ ଆଗକୁ ବହୁତ ଆଗକୁ ନିଅନ୍ତୁ ଆଉ ସମସ୍ତଙ୍କ ସହଯୋଗରେ ଏ ଗାଁ
आनंद हो मांग कर आशीर्वाद रे ये कार्यक्रम आगो चल बहुत खुशी जे के मु आज ही कोई 9 वर्ष लेनी ये कार्यक्रम सब दिन सब वर्ष भली ए वर्ष मध्ये आसी छी आ आनंद सहित समस्त जे माने आसी छंदी मा माने आसी छंदी समस्त भौनी माने आसी छंदी नूतन बहु माने मध्ये जो माने कुमारी छियो आ नूतन बहु माने समस्त मिलित रे ये कार्यक्रम को बहुत सुंदर भाव रे कार्यक्रम का आनंद छी कुमार पूर्णिमारी उत्सव सामिल बंधुवर्ग को निमंत्रण कर विशेषकर समाज कलुषित जौतुक प्रथा बंद करवा एक कंडी बिवाह उत्सव ग्रामर झील मैंने एकाठी हो दीर्घ वर्ष धरी करआसुथिबा बेले जौतुक बिना बिवाह संभव मुख्य उद्देश्य रखी एक परंपरा को उज्जीवित रखिछंती एक भारतीपुर ग्रामर झील मैंने तेज जौतुक विरोधी एक परंपरा नुआ समाज गठन में सहायक हो आशा करा जायछि। पिपिलीरो जयंत कुमार सेठी रिपोर्ट रिपोर्टर्स टुडे।